ହେଇକି ଜଳୁଛି। ଫାୟାର ବାଲା ତ ଏବେ ଆସିଲେ ସେ 9ଟା ବେଳୁ ନିଆଁ ଲାଗି ବିଲ୍ଡିଂ ପୁରା ତ ଯାଇଛି। ଦେଖି ଦିଅନ୍ତୁ ବିଲ୍ଡିଂ ପୁରା ଗଲାଣି, ଧୂଆଁମୟ ହେଇଗଲାଣି, ପୁରା ତ ହୁତ୍ ହୁତ୍ ହେଇ ଜଳୁଛି। ପୁରା ନିଆଁ ଲିଭାର ଚାନ୍ସ ନାହିଁ। ଦେଖି ଦିଅନ୍ତୁ ପୁରା ଧୂଆଁମୟ ଚାରିଆଡ଼େ, ପୁରା ଧୂଆଁମୟ, କିଛି ବି ଦେଖାଯାଉନି। ପୁରା ଦୂର ଦୂରରୁ ହେଇକି ଜଳିଲାଣି। ମାନେ କେଉଁଠି ଲିଭା ହେବ ଫାୟାର ବାଲା ଗଲେ ଏବେ ଚାଲିଛି ନିଆଁ ଲିଭା ଚାଲିଛି। ଫାୟାର ବାଲା ବି ଏବେ ନିଆଁ ଲିଭଉଛନ୍ତି। ଦେଖି ଦିଅନ୍ତୁ ଏବେ ହୁତ୍ ହୁତ୍ ହେଇକି ନିଆଁ ଜଳୁଛି। ନିଆଁ ଲିଭାର ଚାନ୍ସ ନାହିଁ। ଚାଲିଛି ନିଆଁ ଲିଭା ଚାଲିଛି। ଦେଖି ଦିଅନ୍ତୁ ହୁତ୍ ହୁତ୍ ହେଇକି ଚାଲିଛି। ଫାୟାର ବାଲା ଦେଖନ୍ତୁ ଭାଇ, ଫାୟାର ବାଲା ବି ଲିଭଉଛନ୍ତି। ଦେଖି ଦିଅନ୍ତୁ ଚାଲିଛି ଇଏ ନିଆଁ ଲିଭା ପୁରା ଦୂର ଦୂର ହେଇକି ଚାଲିଛି। ପୁରା ହୁତ୍ ହୁତ୍ ହେଇକି ଜଳୁଛି ନିଆଁ, ଆଉ ଲିଭିବାର ଚାନ୍ସ ନାହିଁ। ଦେଖି ଦିଅନ୍ତୁ ଚାରିଆଡ଼େ ଧୂଆଁମୟ। ମହାବୀର କମ୍ପ୍ଲେକ୍ସ, ସିଆର୍ପି ମାର୍କେଟ, ସିଆର୍ପି ପିଡି ମାର୍କେଟ ତା ପାଖରେ ବିଲ୍ଡିଂ ଅଛି ମହାବୀର କମ୍ପ୍ଲେକ୍ସ, ସେଇଠି ନିଆଁ ଲାଗି। କିନ୍ତୁ ଦେଖନ୍ତୁ ପୁରା ଧୂଆଁମୟ। ଆପଣ ଦେଖି ଦିଅନ୍ତୁ।